ନମସ୍କାର ଆଜ୍ଞା, ମୁଁ ପ୍ରକାଶ କୁମାର ମହାପାତ୍ର। କଣ କହିବି ମୁଁ କିଛି ବୁଝିପାରୁନି। ମୋର ପ୍ରିୟ ଦୁଇ ଗୁରୁ ଆଜି ଆଉ ଦୁନିଆରେ ନାହାନ୍ତି। ଯେତେବେଳେ ମୁଁ ପାଠ ପଢିବାକୁ ଯାଇଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ, ବିଜୟ ମହାନ୍ତିଙ୍କ ନାଁ ଶୁଣିକି ପାଠ ପଢିବାକୁ ମୁଁ ଯାଇକି ପହଞ୍ଚିଲି। ମୋର ମନେ ଅଛି, ପ୍ରଥମ ଦିନ ମୁଁ ହଠାତ୍ ପହଞ୍ଚିଲା ବସିକି ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ମାଟିକୁ ମୁଁ ଛୁଇଁଲି, ଡ୍ରାମା ଡିପାର୍ଟମେଣ୍ଟରେ ପଶିଲି, ଅଜିତ ସାର୍ ଆଉ ବିଜୟ ମହାନ୍ତି ଥିଲେ। ମୋର ଏଣ୍ଟ୍ରାନ୍ସରେ ମୋତେ ପଚାରିଲେ, ତମ ଘର କୋଉଠି? ମୁଁ କହିଲି, ବଡମ୍ବା ଭଟ୍ଟାରିକା। କଣ କରିବାକୁ ଆସିଛ? ମୁଁ କହିଲି, ଅଭିନୟ କରିବାକୁ ଆସିଛି ଆଜ୍ଞା, ଅଭିନୟ ଶିଖିବାକୁ ଆସିଛି। ଅଜିତ ସାର୍ ମୋତେ କହିଲେ, କଣ ଅଭିନୟ ଜାଣିଛ କର? ମୁଁ ଗାଁ ଡ୍ରାମାରେ ଗୋଟେ କମେଡିଆନ ରୋଲ କରିଥିଲି, ସେଇ ରୋଲଟି କଲି। ସେ ଖୁସି ହେଲେ, କହିଲେ, ଗୋଟେ ଗୀତଟେ ଗାଅ। ତାପରେ ମୁଁ ବୋଲିଥିଲି, ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଏଇ ଗୀତଟି ବୋଲିଥିଲି। ତାପରେ ମୋର ସିଲେକ୍ସନ ହେଇଗଲା। ପାଠ ପଢିବା ସମୟରେ ଅନେକ ଅନୁଭୂତି ସାରଙ୍କ ସହିତ କଟିଛି। ମୁଁ ସାରଙ୍କ ସହିତ ବହୁତ ନାଟକରେ ଅଭିନୟ କରିଛି। ମିନିମମ୍ 40-50 ନାଟକରୁ ଉର୍ଦ୍ଧ୍ୱ ସାରଙ୍କ ନିର୍ଦ୍ଦେଶନାରେ ମୁଁ କାମ କରିଛି, ଅଜିତ ଦାସଙ୍କ ନିର୍ଦ୍ଦେଶନାରେ। ବିଜୟ ସାର୍ ଘଣ୍ଟାଟିଏ ପାଇଁ କଲେଜ ଆସନ୍ତି, ତାପରେ ସୁଟିଂ ପଳେଇ ଯାଆନ୍ତି। କିନ୍ତୁ ତା ଭିତରେ ଅନେକ ଭଲ କଥା ବିଜୟ ସାର୍ କହିଛନ୍ତି ଆମମାନଙ୍କୁ, ଯାହା ଆମମାନଙ୍କ ଜୀବନରେ ଲାଗୁଛି। ପ୍ରକୃତରେ ଡ୍ରାମା ଡିପାର୍ଟମେଣ୍ଟର ବାପା ଥିଲେ ବିଜୟ ମହାନ୍ତି, ମା ଥିଲେ ଅଜିତ ନାରାୟଣ ଦାସ। ଅଜିତ ଦାସ ହାତ ଧରିକି ଅଭିନୟ ଶିଖେଇଛନ୍ତି। ଜୀବନରେ ଚଲାପଥରେ ବଞ୍ଚିବା ପାଇଁ କେମିତି ସଂଘର୍ଷ କରିବ, ସେ ବିଷୟ ବି ଶିଖେଇଛନ୍ତି। ଗୋଟେ କଥା ଅଜିତ ସାର୍ ସବୁବେଳେ କହି ଆସୁଥିଲେ ଆମକୁ ଯେ ଜୀବନ ସବୁବେଳେ ଧାରୁଆ ଖଣ୍ଡାରେ ଚାଲିବାକୁ ପଡିବ। ପାଦ ସ୍ଲିପ୍ କଲା ମାନେ ତମ ପାଦ କଟିଯିବାର ବହୁତ ସୁଯୋଗ ରହିଛି, ଚାନ୍ସ ରହିଛି। ତେଣୁ ପାଦକୁ କଟିବାକୁ ଝଡ଼ି ଦବନି। ତମେ ସେ ଧାରୁଆ ଖଣ୍ଡାରେ ଚାଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପ୍ରଥମେ କଲେଜରେ କିଛି ନାଟକରେ ଆକ୍ଟିଂ କଲା ପରେ ସାର୍ଙ୍କର ଗୋଟେ ଇନଷ୍ଟିଚ୍ୟୁଟ ଥିଲା, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ ଅଫ ଥିଏଟର, ଯୋଉ ବଡ ବଡ କଳାକାର ମାନେ ଆସନ୍ତି। ବର୍ଷିକ ଜନ୍ମବାର୍ଷିକ ଉତ୍ସବ ଅଜିତ ସାର୍ଙ୍କର ଜାନୁଆରୀ 20 ତାରିଖକୁ ଆମେ ପାଳନ କରୁ। ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ନାଟକ ହୁଏ। ମୁଁ ପ୍ରଥମେ ଜଏନ୍ କଲି ତାଙ୍କ ନାଟକରେ। ନାଟକରୁ ମୋର ମନେ ପଡୁଛି, ସେ ନାଟକ ନାଁ ହଉଛି ବୁଢା ଶଙ୍ଖାରୀ। ସେଥିରେ ହର ପଟ୍ଟନାୟକ ଆଉ ନମ୍ରତା ଦାସ ମୁଖ୍ୟ ଭୂମିକାରେ ଥିଲେ। ତାପରେ ଛଅ ମାଣେ ଆଠ ଗୁଣ୍ଠୁ, ରେବତୀ, ଏମିତି ଅନେକ ନାଟକ ସାର୍ଙ୍କ ସହିତ ମୁଁ କରିଛି। ସାର୍ ମୋ ଅଭିନୟକୁ ବହୁତ ପ୍ରଶଂସା କରନ୍ତି ଆଉ କହନ୍ତି ମତେ, ଆରେ, ତୁ ସିନା ଦେଖିବାକୁ ଟିକେ କାଳିଆ ଛୋଟିଆଟିଏ, କିନ୍ତୁ ବହୁତ ବଡ ବଡ ଆର୍ଟିଷ୍ଟ ତୋ ଆଗରେ ହାରିଯିବେ। ଆଜି ସାର୍ଙ୍କର କଥା ମୋର ସବୁବେଳେ ମନେ ପଡୁଛି। ବହୁତ ଭଲ ପାଆନ୍ତି ମତେ ସାର୍। ଆଜି ଆପଣମାନେ ଦେଖୁଥିବେ ଯେ କି ଓଡ଼ିଶାର ସୁପରଷ୍ଟାର ପ୍ରଜ୍ଞାରଞ୍ଜନ ଖଟୁଆ କମେଡିରେ ରୋଲ କରିଛନ୍ତି। ଆଜି ସାରା ଓଡ଼ିଶା ତାଙ୍କୁ ଦେଖୁଛି। ସେ ବି ଅଜିତ ସାର୍ଙ୍କ ପାଖରୁ ବହୁତ ମାଡ଼ ଖାଇଛନ୍ତି। ଆମେ ଗୋଟେ କ୍ଲାସମେଟ ଥିଲୁ। ଏମିତି ମନେ ପଡେ, କଲେଜ ଭିତରେ ଯଦି କୌଣସି ପିଲା ଭୁଲ ଭାଲ କାମ କଲା, ସାର୍ ତାକୁ ଭିତରେ ବାଡ଼ନ୍ତି। ମୋର ମନେ ଅଛି ଯେ ଡିପାର୍ଟମେଣ୍ଟକୁ କିଛି ପିଲା ଆସୁନଥିଲେ। ସେମାନେ କଲେଜର ତିନି ମହଲା ଉପରେ ରହିକି ଝିଅ ପିଲାମାନଙ୍କୁ ସବୁ ଲାଇନ ମାରନ୍ତି। ସାର୍ ଛାଟିଆ ନେଇକି ତଳୁ ଯିବେ, ବାଡେଇବେ ଗୋଟି ଗୋଟିକି, ସମସ୍ତେ ଡିପାର୍ଟମେଣ୍ଟକୁ ଆସିବେ। ତା ସାଙ୍ଗରେ ସାର୍ଙ୍କ ସହିତ ବହୁତ ଅନୁଭୂତି ରହିଛି। ଥରେ ସାର୍ଙ୍କର ତିନି ଝିଅ, ତାଙ୍କ ସ୍ତ୍ରୀ ମାୟା ମ୍ୟାଡାମ, ଗୁରୁମା ଆମର, ଆମ କଲେଜର ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ସେ ପାଠ ପଢଉଥିଲେ। କାରରେ ସମସ୍ତେ ଆମେ ବସିଛୁ, ସାର୍ ଡ୍ରାଇଭିଂ କରୁଥାନ୍ତି। ତାଙ୍କ ପାଖରେ, ତାଙ୍କ କୋଳରେ ମତେ ସାର୍ ବସେଇଥାନ୍ତି। ତାଙ୍କ ସାଇଡରେ ଧୀରେ ଧୀରେ ହେଇକି, ଗୁଣୁ ଗୁଣୁ ହେଇକି ମୋ କାନରେ କହୁଥାନ୍ତି, ପ୍ରକାଶ, ଏ ବାବା, ମୋର କିଏ ଅଛି ରେ? କେହି ନାହାନ୍ତି ମୋର। ମୋର ଝିଅ ତିନିଟା, କିନ୍ତୁ ମୁଁ ମନ ଦୁଃଖ କରିନି। ତମେ ମାନେ ହିଁ ମୋର ପୁଅ। ଯଦି ମୁଁ କେବେ ମରିଯାଏ, ତାହେଲେ ମୁଁ ସବୁକୁ ତମେ ମାନେ କାନ୍ଧେଇକି ନେଇଯିବ। କିନ୍ତୁ ଦେଖନ୍ତୁ କିଭଳି ଟାଇମ ଆସିଲା, କରୋନାରେ ସାର୍ ମଲେ, ଆମେ ତାଙ୍କ ଶବକୁ ଛୁଇଁ ପାରିବୁନି। ମୋର ତ କିଛି ସୋସିଆଲ ମିଡିଆ ନାହିଁ, ଯାହା ଖୁବ୍ କମ୍ ସିନେମାରେ ମୁଁ ଅଭିନୟ କରିଛି, 8-9ଟି ଫିଲ୍ମରେ ଅଭିନୟ କରିଛି। ଯଦି ଆଜି ମୁଁ ଭୁବନେଶ୍ୱରରେ ଥାନ୍ତି, ମୁଁ ନିଶ୍ଚିତ ସାର୍ଙ୍କ ପାଇଁ ବାଇଟ୍ସ ଦେଇଥାନ୍ତି। ତେଣୁ ମୁଁ ୟୁଟ୍ୟୁବରେ ଯୋଉ ଚ୍ୟାନେଲ କରିଛି, ମିଷ୍ଟର ଡିସ୍କୋ କ୍ରିଏସନ, ସେ ଚ୍ୟାନେଲ ମାଧ୍ୟମରେ ମୁଁ ସାର୍ଙ୍କ କଥାଟି କହୁଛି। ତା ସାଙ୍ଗରେ ଆଉ ଯଥାପ୍ରାୟ ଏଇ ଚ୍ୟାନେଲକୁ ମୁଁ ସେୟାର କରିବି। ଏଇ କଥାଟିକୁ ସେ ସମସ୍ତେ, ଓଡ଼ିଶା ସାରା ସମସ୍ତେ ଜାଣନ୍ତୁ ଯେ ସାର୍ କିଭଳିଆ ମଣିଷ ଥିଲେ। କଲେଜରେ ବହୁତ ସମୟ କଟିଲା ଭିତରେ ଦିନେ କଣ ହେଇଛି ନା, ହଠାତ୍ କିନି ସାର୍ ମୁଁ ସବୁ ବସିଛୁ। ଆମେ 5 ଜଣଙ୍କୁ ସାର୍ ବହୁତ ଭଲ ପାଉଥିଲେ: ପ୍ରଜ୍ଞାରଞ୍ଜନ ଖଟୁଆ, ମାରୁତି ପୁହାଣ, ଦୁର୍ଯ୍ୟୋଧନ ସାହୁ, ପ୍ରକାଶ ମହାପାତ୍ର ଆଉ ସୌମ୍ୟନାରାୟଣ ପଣ୍ଡା। ସାନ ଭାଇଟା ଏଇ କିଛି ଦିନ ତଳେ ତାର ବି ଦେହାନ୍ତ ହେଇଗଲା। ଏଇ 2020ରେ ଅନେକ ଆର୍ଟିଷ୍ଟଙ୍କୁ ଓଡ଼ିଶା ହରେଇଛି। ସେଦିନ ଆମେ ବସିଥାଉ। ସାର୍ କହିଲେ, "ମୁଁ ଟିକେ ପାଣି ପିଇବି।" ସାର୍ କହିଲେ, "ଆଜି ରାତିରେ ମୁଁ ରହିବି, ସେଟ୍ କାମ ହବ, ଡ୍ରାମା କାଲି ସକାଳେ ଅଛି ଡ୍ରାମା।" ମୁଁ କହିଲି, "ସାର୍ ରୁହନ୍ତୁ, କିଛି ଅସୁବିଧା ନାହିଁ।" ପାଣି ଦୋକାନ ସବୁ ବନ୍ଦ ହେଇଗଲାଣି, ଏତେ ରାତି 12:30 ହବ। ସାର୍ଙ୍କୁ ଶୋଷ ହେଲା। ମୁଁ କହିଲି, "ସାର୍, ଆମେ ତ ବାଥରୁମ ପାଣି ପିଉଛୁ, ଆପଣ କଣ ପିଇବେ?" "ନା ରେ, ପିଇବାରେ କଣ ଅଛି? ତମେ ମାନେ ତ ମରିଯାଉନ, ମୁଁ କଣ ମରିଯିବି?" ଏତେ ଭଲ ପାଆନ୍ତି। ବହୁତ ରାତି ରାତି କଟେଇଛି ସାର୍ଙ୍କ ସହିତ ମୁଁ। ବହୁତ ବଡ ବଡ ଆର୍ଟିଷ୍ଟ ତିଆରି କରିଛନ୍ତି। ହର ଭାଇ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ସମସ୍ତେ ତାଙ୍କ ହାତରେ ମାଡ଼ ଖାଇଛନ୍ତି। ବିକାଶ ଭାଇ ବି, ଚୌଧୁରୀ ଜୟପ୍ରକାଶ ଦାସ, ସମସ୍ତେ, ମିହିର ସ୍ୱାଇଁ, ସମସ୍ତଙ୍କୁ ସାର୍ ବାଡେଇ ମାରି ଅଭିନୟ ଶିଖେଇଛନ୍ତି, ଜୀବନରେ କେମିତି ବଞ୍ଚିବା ଶିଖେଇଛନ୍ତି। କାହା ବିଷୟରେ ଦିନେ ଡିସ୍କସନ କରନ୍ତିନି, କାହା କଥା ଆଲୋଚନା କରନ୍ତି, ଆମକୁ ସୁନ୍ଦର କଥା ଶିଖାନ୍ତି। ତେଣୁ ତାଙ୍କ ପାଖକୁ ତ ମୁଁ ଯାଇପାରୁନି। ତେଣୁ ଏତିକି ମୁଁ ଠାକୁରଙ୍କୁ ଡାକିକି ମୁଁ ରିକ୍ୱେଷ୍ଟ କରିକି କହିବି ଯେ ଏ ମା, ତୁମେ କିଏ ମୁଁ ଜାଣିନି, ତୁମରି କୋଳରେ ମୁଁ ବସିଛି। ଏତିକି ମୁଁ ପ୍ରାର୍ଥନା କରିବି, ସାରଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଆଉ କିଛି କରିପାରୁନି, ବେଶୀ କିଛି କହିବାକୁ ଚାହୁଁନି। Now I can speechless. Sir ମହାନ, ମହାନ ଗୁରୁ, ନାଟ୍ୟକାର, ନିର୍ଦ୍ଦେଶକ, ଥିଏଟର ଡାଇରେକ୍ଟର, ଡ୍ରାମା ଡାଇରେକ୍ଟର, ସିନେମାର ବହୁମୁଖୀ ପ୍ରତିଭା। ଭିଲିଆନଠୁ ଆରମ୍ଭ କରିକି ହିରୋ ପର୍ଯ୍ୟନ୍ତ, କମେଡି ପର୍ଯ୍ୟନ୍ତ, ସବୁ ରୋଲକୁ ସେ ସାଙ୍ଗେ ସାଙ୍ଗେ କରିଦେବେ। ମଞ୍ଚକୁ ଚଢିବେ ତ ଏମିତି ସୁନ୍ଦର ଭାବରେ ସେ ଟେକ୍ନିକଟାକୁ ବତେଇ ଦେଇକି ଆସିବେ, ମାନେ ତାପରେ ଆମେ ଆଉ ଭାବି ପାରିବୁନି ଯେ ଆମେ ଆଉ କଣ ଗୋଟେ ଅଧିକା କରିଦବୁ। ଅଭିନୟ ତାଙ୍କଠି ଶେଷ ହେଇଯାଇଥିଲା। ରିଅଲିଷ୍ଟିକ ଆକ୍ଟର, ପୁରା ସମ୍ପୂର୍ଣ୍ଣ ରିଅଲିଷ୍ଟିକ ଆକ୍ଟର। ବହୁତ ଭଲ ଲାଗେ ସାରଙ୍କର କେଇ ପଦ କଥା। ଯୋଉମାନେ ବି ଭିଡିଓଟିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ରହିଲେ ଆଜ୍ଞା, ନମସ୍କାର। ସାରଙ୍କର ଅମର ଆତ୍ମାର ସଦ୍ଗତି ହେଉ।